ନମସ୍କାର, ତ୍ରିରଙ୍ଗା ଟିଭି ନ୍ୟୁଜ୍ ଡେସ୍କକୁ ସ୍ୱାଗତ କରୁଛି, ମୁଁ ସୁରେକାନ୍ତ। ସୋନପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଲଛିପୁର ଫରେଷ୍ଟ ଡିଭିଜନରେ ଥିବା ଚହଟାଖୋଲ ନିକଟସ୍ଥ ବରପାହାଡ଼ ଜଙ୍ଗଲରେ ବହୁ ସଂଖ୍ୟାରେ ପ୍ରାୟ ଲକ୍ଷାଧିକ ଟଙ୍କାର ଗଛ କାଟି ନିଆଯାଉଥିବାର ଦେଖିବାକୁ ମିଳିଛି। ସେହି ଗଛମାନଙ୍କ ଭିତରେ ସାହାଜ, କରଲା, ହଲନ, ଶିଶୁ, ବାନ୍ଧନ, ସାବୁନ, ଏମିତି ବହୁତ ମୂଲ୍ୟବାନ ଗଛ କଟାଯାଇଛି। ରାସ୍ତା କଡ଼ରୁ ପ୍ରାୟ 1.5 କିଲୋମିଟର ଘଞ୍ଚ ଜଙ୍ଗଲ ଭରା ପାହାଡ଼ ନିକଟରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ ବହୁତ ସଂଖ୍ୟାର ମୂଲ୍ୟବାନ ଗଛ କାଟି ନିଆଯାଇଥିବା ବେଳେ ପ୍ରାୟ ମୂଳରୁ କିଛି ଅଂଶ ମାତ୍ର ଛାଡ଼ି ଦିଆଯାଇଛି। ସ୍ଥାନେ ସ୍ଥାନେ କିଛି ଗଛ କଟାଯାଇ ରଖା ମଧ୍ୟ ଯାଇଛି। ସୂଚନା ମୁତାବକ ଏହି ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଥିଲା କିଛିଦିନ ତଳେ। ସେ ଅଞ୍ଚଳରେ ଥିବା ଗାଈ, ଗୋରୁ, ଛେଳି, ମେଣ୍ଢାକୁ ମଧ୍ୟ ବାଘ ଶିକାର ବନେଇଥିଲା ଏବଂ ଏହାର ପ୍ରତିକ୍ରିୟାରେ ବନ ବିଭାଗ କର୍ମଚାରୀମାନେ ମଧ୍ୟ କହିଥିଲେ ଯେ ଜଙ୍ଗଲ କଟା ହେଉଯାଉଥିବା ବା ଜଙ୍ଗଲ ନଷ୍ଟ ହୋଇଯାଉଥିବା କାରଣରୁ ଜଙ୍ଗଲରୁ ବାଘ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ଯଦି ଜଙ୍ଗଲ ବିଭାଗ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ରହି ମଧ୍ୟ ଜଙ୍ଗଲରୁ ମୂଲ୍ୟବାନ ଗଛ ସବୁ କଟା ହେଉଛି, ତେବେ ଜଙ୍ଗଲ ସୁରକ୍ଷା ଦାୟିତ୍ୱ କାହାର? ଏ ବିଷୟରେ ଅଧିକ ତାଜା ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୋନପୁର ରେଞ୍ଜର ରଞ୍ଜନ କୁମାର ମହାନ୍ତି। ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ବନ ବିଭାଗ ସେଠାରେ କରୁଛି କ'ଣ, ତଦାରଖ ଦାୟିତ୍ୱରେ ଥିବା ରେଞ୍ଜର ଆପଣ କ'ଣ କହିବେ ସେଥିନେଇ କି ବନ ବିଭାଗ ଯେଉଁଭଳି ଭାବରେ ସେଠାରେ କାର୍ଯ୍ୟ କରୁଛି, ଜଙ୍ଗଲରୁ କାଠ ଚୋରାଚାଳନ ହେଉଥିବା ମଧ୍ୟ ଅଭିଯୋଗ ଆସିଛି, ତ କ'ଣ ରଖିବେ ଆପଣଙ୍କର ମତ ଏବଂ ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଭାବରେ କ'ଣ ଆପଣ ମତ ରଖିବେ? ଏବେ ଆମେ ଯୋଜନା ଅଲରେଡି ଷ୍ଟାର୍ଟ କରିଦେଲୁଣି ଆପଣଙ୍କ ସାମ୍ବାଦିକଙ୍କ ସହିତ, ମାନେ ସେଠି ଲୋକମାନଙ୍କୁ ବି ବୁଝେଇ ଦେଇଛୁ, ତାପରେ ପ୍ଲସ୍ ଆମ ଷ୍ଟାଫ୍ ମାନଙ୍କୁ ମଧ୍ୟ ଆୱେର୍ କରିଦେଇଛି ୱିଥ୍ ମାନେ ୱାର୍ଣ୍ଣିଂ ଫର୍ ଡିସିପ୍ଲିନାରୀ ଆକ୍ସନ୍, ଟୁ ଗେଟ୍ ରେଡି ଫର୍ ଡିସିପ୍ଲିନାରୀ ଆକ୍ସନ୍ ଅଲସୋ। ଆମର ଯଦି ଆମେ ଏଇଟା ଦେଖିବୁ, ଆମେ ହାୟର ଲେବୁଲରେ ଆମେ ଡିଏଫ୍ଓ ପାଖରେ ପ୍ରେଜେଣ୍ଟେସନ୍ କରିବୁ, ତାପରେ ତାଙ୍କୁ ଦେଖିକି ସେ ଟାଇପ୍ର ମଧ୍ୟ ଡିସିପ୍ଲିନାରୀ ଆକ୍ସନ୍ ପାଇଁ ମଧ୍ୟ ରେକମେଣ୍ଡ କରିବୁ। ଧନ୍ୟବାଦ। ଇଏ ଥିଲେ ସୋନପୁର ରେଞ୍ଜର ରଞ୍ଜନ କୁମାର ମହାନ୍ତି। ତାଙ୍କ କହିବା କଥା ଆଗାମୀ ଦିନରେ ସୁରକ୍ଷାକୁ ଆଉ ଟିକେ କଡ଼ାକଡ଼ି କରାଯିବ ଏବଂ ଯେଉଁଭଳି ଭାବରେ କାଠ ଆଗାମୀ ଦିନରେ ନ କଟାଯାଏ ଏବଂ ଜଙ୍ଗଲକୁ ସୁରକ୍ଷା ଦାୟିତ୍ୱକୁ କେଉଁଭଳି ଭାବରେ କଡ଼ାକଡ଼ି କରାଯିବ ସେଥିନେଇ ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖିବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ଯୋଗାଯୋଗ କରିବା ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ। ଜ୍ୟୋତିପ୍ରକାଶ, ଆମେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେଠାରେ? ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟେ କଥା କହିବି, ସୋନପୁର ରେଞ୍ଜ ଲଛିପୁର ଫରେଷ୍ଟ ସେକ୍ସନ୍ ଅଧୀନସ୍ଥ ବାରପାହାଡ଼ ଜଙ୍ଗଲରୁ ଶହ ଶହ ମୂଲ୍ୟବାନ ଗଛ କିଛି ଦିନ ମଧ୍ୟରେ ଦୁର୍ବୃତ୍ତ କାଟି ନେଉଥିବାର ଅଭିଯୋଗ ଆସିଥିଲା ଆମ ପାଖକୁ। କିନ୍ତୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତରେ ଘଟଣାର ତର୍ଜମା କରିବା ପାଇଁ ଆମେ ପହଞ୍ଚିଥିଲୁ ସେହି ଜଙ୍ଗଲ ନିକଟରେ। କିନ୍ତୁ ପ୍ରକୃତରେ ଦେଖିବାକୁ ମିଳିଥିଲା ବହୁ ମୂଲ୍ୟବାନ ଗଛ, ଯାହାକି ଆମ ଶାଳ, ପିଆଶାଳ, ଶିଶୁ ଏଭଳି କିଛି ମୂଲ୍ୟବାନ ଗଛ କଟାଯାଇଛି ଏବଂ କିଛି ସ୍ଥାନରେ ଗଦା ଗଦା କରି ରଖାଯାଇଛି କିଛି ଗଛ, ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବୋଧହୁଏ ତାକୁ ଚାଲାଣ କରାଯାଉଛି। ମାନେ ଯାହା ପ୍ରତିକ୍ରିୟା ମିଳୁଥିଲା କିଛି ଗାଁ ଲୋକ, ନିକଟସ୍ଥ ଗାଁ ଲୋକ ନିଜ ନାମକୁ ଗୋପନ ରଖି ଆମକୁ ପ୍ରତିକ୍ରିୟା ରଖିଥିଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଅଧିକାରୀ ସମ୍ପୃକ୍ତ ରହି ଏହା ମାନେ ଏହି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଏହି ଗଛ କାଟି ବିକ୍ରି କରୁଥିବାର ସେମାନେ ଆମକୁ ଅଭିଯୋଗ କରିଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ। ସେ ଥିଲେ ଆମର ସୋନପୁର ପ୍ରତିନିଧି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତେବେ ଆଗାମୀ ଦିନରେ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗ କିଭଳି ଭାବରେ କାର୍ଯ୍ୟ କରୁଛି ତାହା ଦେଖିବାକୁ ବାକି ରହିଲା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ www.trirangatv.com। ନମସ୍କାର।